ଆମେ ଅଡ଼ିଓ ବୁକ୍ର ଇନିସିଏଟିଭ୍ ଏଇଥିପାଇଁ ନେଲୁ, ଆମେ ଦେଖିଲୁ କି ବ୍ରେଲି ବୁକ୍ର କଷ୍ଟ ଏକ୍ସପେନ୍ସିଭ୍ ବହୁତ ଅଧିକା ହେଉଛି, ଯାହାଫଳରେ ଅନେକ ପିଲା ସେମାନଙ୍କର ପଢ଼ାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ୱିଫରୁର କିଛି ଭଲେଣ୍ଟିୟର୍ସମାନେ ଅଡ଼ିଓ ବୁକ୍ ଗୋଟେ ଅଲ୍ଟରନେଟିଭ୍ର ମାଧ୍ୟମ ଭାବିକି ଅଡ଼ିଓ ବୁକ୍ ରେକର୍ଡ଼ିଂ କରିଲୁ, ଆଉ ତାହାକୁ ଆମେ ଫ୍ରି ଅଫ୍ କଷ୍ଟରେ ପ୍ରାୟ ସବୁ ସ୍କୁଲରେ ଡିଷ୍ଟ୍ରିବ୍ୟୁଟେଡ୍ କରୁଛୁ। ଅଡ଼ିଓ ଫର୍ମ ଦ୍ୱାରା ପିଲାମାନେ ଆଇପଡ଼ ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ ମଧ୍ୟ ମେମୋରି ଚିପ୍ସ ଦ୍ୱାରା ଶିକ୍ଷା ଗ୍ରହଣ କରି ତାକୁ ପାଠ ପଢ଼ିପାରୁଛନ୍ତି। ପୂର୍ବତଃ ମୋତେ ଲାଗୁଥିଲା ମେଟ୍ରିକ୍ ପର୍ଯ୍ୟନ୍ତ ଯେମିତି ହେଲେ ପଢ଼ିଯିବି, ପରେ କଲେଜ ଲେବୁଲ ଯେତେବେଳେ ଆସିବ ପ୍ଲସ୍ 2 ପ୍ଲସ୍ 3ରେ ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଏବେ ଶୁଣିବାକୁ ପାଇଛି ଆମର ୱିଫରିଓ ସଂସ୍ଥା ସେଥିପାଇଁ ମଧ୍ୟ ଅଡ଼ିଓ ବୁକ୍ ରେକର୍ଡ଼ିଂ କରିସାରିଛି, ଆଉ ସେଥିପାଇଁ ଆମ ଯେତିକି ପୂର୍ବରୁ ଭାଇମାନେ ଏଠି ଏକ୍ସ୍ଟୁଡେଣ୍ଟ ପାସ୍ କରି ଯାଇଛନ୍ତି ସେମାନେ ବହୁତ ଖୁସି। ହାୟର ଷ୍ଟଡ଼ି ପାଇଁ ମୋର ବହୁତ ଇଚ୍ଛା, ଗୋଟେ ପ୍ରଫେସର ହେବା ପାଇଁ ମୋର ଲାଇଫ୍ରେ ଇଚ୍ଛା ଅଛି। ମୋତେ ଲାଗୁଛି କି ଆଇ ୱିଲ୍ ଡେଫିନେଟଲି ଟଚ୍ ଦ ଡେଷ୍ଟିନି।